ସେହି ସ୍ତ୍ରୀ ଖୁସି ଓ ସୁଖୀ ହୋଇଥାନ୍ତି ଯିଏ ନିଜର ସବୁ କିଛି ଭୁଲି ସ୍ୱାମୀଙ୍କ ସେବାରେ ବ୍ରତୀ ହୋଇଥାନ୍ତି। ଗୋଟିଏ ଭଲ ସ୍ୱାମୀ ପାଖରେ ନିହାତି କିଛି ଭଲ ଗୁଣ ରହିଥାଏ। 1. ଗୋଟିଏ ଭଲ ସ୍ୱାମୀ ନିଜ ସ୍ତ୍ରୀକୁ ସବୁବେଳେ ଭଲ ପାଇବା ଦେଇଥାନ୍ତି। 2. ଗୋଟିଏ ଭଲ ସ୍ୱାମୀ ସ୍ତ୍ରୀର ସବୁବେଳେ ଯତ୍ନ ନେଇଥାନ୍ତି। ଗୋଟିଏ ଭଲ ସ୍ୱାମୀ ସ୍ତ୍ରୀର ମନ କଥାକୁ ଭଲ ଭାବରେ ବୁଝିଥାନ୍ତି। ଗୋଟିଏ ଭଲ ସ୍ୱାମୀ ସ୍ତ୍ରୀ ସହ କେବେ ବି କଳି ଝଗଡ଼ା କି ମାରଧର କରିନଥାନ୍ତି। ଗୋଟିଏ ଭଲ ସ୍ୱାମୀ ନିଜ ସ୍ତ୍ରୀର ପ୍ରଶଂସା କରିଥାନ୍ତି। ଗୋଟିଏ ଭଲ ସ୍ୱାମୀ ନିଜ କର୍ମକ୍ଷେତ୍ରରୁ ଫେରି ବି ସ୍ତ୍ରୀଙ୍କ କାମରେ ହାତ ଦେଇଥାନ୍ତି। ଗୋଟିଏ ଭଲ ସ୍ୱାମୀ ନିଜ ସ୍ତ୍ରୀ ଛଡ଼ା ଆଉ କେଉଁ ସ୍ତ୍ରୀ ଲୋକଙ୍କ ସହ ସମ୍ପର୍କ ବନେଇ ନଥାନ୍ତି। ଗୋଟିଏ ଭଲ ସ୍ୱାମୀ ସ୍ତ୍ରୀର ସୁଖ ଦୁଃଖରେ ସବୁବେଳେ ସାଥିରେ ଥାନ୍ତି। କେବେ ବି ଏକା ହେବାକୁ ଦିଅନ୍ତି ନାହିଁ। ଗୋଟିଏ ଆଦର୍ଶ ସ୍ୱାମୀ ସ୍ତ୍ରୀର ଧ୍ୟାନ ରଖିଥାନ୍ତି। ଗୋଟିଏ ଭଲ ସ୍ୱାମୀ ସ୍ତ୍ରୀର ତୁଳନା ଅନ୍ୟ ସ୍ତ୍ରୀ ଲୋକ ସହ କରିନଥାନ୍ତି। ଆପଣ ଯଦି ଆପଣଙ୍କ ସ୍ତ୍ରୀଙ୍କୁ ହୃଦୟରୁ ଭଲ ପାଉଛନ୍ତି ତେବେ ଭିଡ଼ିଓଟିକୁ ଲାଇକ୍ ସେୟାର କରି କମେଣ୍ଟରେ ଜଣାନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଗୋଟିଏ ଭଲ ସ୍ୱାମୀ ନିଜ ସ୍ତ୍ରୀ ଆଗରେ କାହାର ପ୍ରଶଂସା କରିନଥାନ୍ତି। ଗୋଟିଏ ଭଲ ସ୍ୱାମୀ ସେହି ହୋଇପାରନ୍ତି ଯାହାଙ୍କର ସ୍ତ୍ରୀ ଶାନ୍ତ ଶିଷ୍ଟ ନମ୍ର ସ୍ୱଭାବର ହୋଇଥାନ୍ତି। କୌଣସି କଥା ହେଉ ଅଯଥା ଯୁକ୍ତିରୁ ନିଜକୁ ଦୂରେଇ ରଖନ୍ତି। ସୁଗୁଣ ସମ୍ପନ୍ନ ହୋଇଥାନ୍ତି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଭିଡ଼ିଓଟି ଗୋଟେ ଲାଇକ୍ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଜୟ ଜଗନ୍ନାଥ।